ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ନୂଆ କାହାଣୀ। କାହାଣୀ ତ ନୁହେଁ, ଗୋଟେ ଚିଠି, ଯେଉଁଟାକି ମୁଁ କଲେଜ ଟାଇମ୍ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋର କଲେଜ ବାର୍ଷିକ ପୁସ୍ତିକାରେ, ମ୍ୟାଗାଜିନ୍, ଯେଉଁ ବାର୍ଷିକ ମ୍ୟାଗାଜିନ୍ ବାହାର କରାଯାଏ ଯେଉଁ କଲେଜରେ, ସେଇ ଟାଇମ୍ରେ ସେ ବାର୍ଷିକ ପୁସ୍ତିକାରେ ମୋର ସେଇ ଲେଖାଟି ପ୍ରକାଶ ପାଇଥିଲା ଶାଶ୍ୱତୀରେ, ଯେଉଁଟାକି ଆଜି ଆପଣମାନଙ୍କୁ ମୁଁ ଶୁଣେଇବି। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଶୁଣିବା। ଭିନ୍ନ ଏକ ମୀରାର ଚିଠି। ହେ ସଖା, ମୋ ପ୍ରାଣର ପ୍ରଥମ ପୁରୁଷ, ପ୍ରଥମେ ମୋର ପ୍ରେମ ଭକ୍ତିପୂର୍ଣ୍ଣ ପ୍ରଣାମ ଗ୍ରହଣ କରିବ। ଆଜି ଏ ଚିଠିରେ ଲେଖୁଛି ମୋ ମନର କିଛି କଥା, ଯାହା ତୁମ ପାଖରେ ଅବ୍ୟକ୍ତ ହୋଇ ରହିଯାଇଛି। ଆଶା କରେ ଥରୁଟିଏ ନିଶ୍ଚିତ ପଢ଼ିବ। ବେଳେବେଳେ ଏମିତି କାହିଁକି ହୁଏ? ବିଶ୍ୱାସ ବି ଧୋକା ଦିଏ ନିଜ ମନକୁ। ବିବେକର ସାତ ସମୁଦ୍ର ଡେଇଁ ଆସିଥିବା ମମତା ବି ମରିଯାଏ ଶ୍ୱାସରୁଦ୍ଧ ହୋଇ। ଆପଣା ମଣିଷର ଠିକଣା ଖୋଜୁ ଖୋଜୁ ନିଜେ ଯାଯାବର ପାଲଟିଯାଏ ଜୀବନ ରାସ୍ତାରେ, ଯେମିତି ଆଜି ମୁଁ ପାଲଟି ଯାଇଛି ଯାଯାବର। ଯାହାକୁ ମମତାର ଅମୃତ ଭାବେ ପିଇଯାଏ, ସେ ଜାଣେ ନା ତାହା ଅମୃତ ନୁହେଁ, ଛଳନା ଓ କଳଙ୍କର ଜହର ବୋଲି। ଏମିତି କାହିଁକି ହୁଏ? ଅନାଦି କାଳରୁ ମନରେ ସାଇତି ଥିବା ଭାଷାକୁ ଲେଖି ବସିଲେ ଶବ୍ଦ ସବୁ ଆପେ ଆପେ ହଜିଯାଏ। ଯେଉଁ ଅକ୍ଷରର ସମଷ୍ଟିକୁ ରୂପ ଦେବା ପାଇଁ ସେ ଯୁଗ ଯୁଗ ଧରି ଅପେକ୍ଷା କରିଥାଏ, ତାହା ଲେଖିବା ବେଳେ କାହିଁକି ହଠାତ୍ ହାତ ଥରି ଉଠେ, ଯେମିତି ଆଜି ମୋ ହାତ ଥରି ଉଠୁଛି ତମ ପାଖକୁ କିଛି ଲେଖିବାକୁ। ଏମିତି ବି ସମୟ ଆସେ, ପ୍ରତିକ୍ଷଣ ଆପଣାର ଲାଗୁଥିବା ମଣିଷଟାକୁ ନା ଆପଣେଇ ହୁଏ, ନା ପର କରି ହୁଏ। ମୂକ ହୋଇଯାଏ ମନର ସବୁ ଭାବଭାଷା। ଠିକ୍ ଭୁଲର ଦୋଛକିରେ ଠିଆ ହୋଇ ମଣିଷ ବେଳେବେଳେ ସମୀକ୍ଷା କରେ ନିଜକୁ, ଯେମିତି ଆଜି ମୁଁ ନିଜକୁ ସମୀକ୍ଷା କରୁଛି। ସଖା, କେବେ କେବେ ଲାଗେ ମୁଁ ତୁମକୁ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରି ଥକି ପଡ଼ିଛି। ଉଠି ଚାଲିବାର ଶକ୍ତି କି ସାହସ ମୋର ନାହିଁ। ତଥାପି ମୁଁ ଅଟକି ଯାଇନି, ଆଗେଇ ଚାଲିଛି ତୁମ ପାଖରେ ପହଞ୍ଚିବା ପାଇଁ, ତୁମ ସତ୍ତାରେ ମିଶିଯିବା ପାଇଁ। ବେଳେବେଳେ ମୁଁ ସ୍ୱାର୍ଥପର ହୋଇପଡ଼ିଛି। ତୁମକୁ ପାଇବାର କାମନାରେ ନିଜକୁ ହଜାଇଛି। ବୈଷ୍ଣବ କବି ପରି ମୋର ପ୍ରତ୍ୟେକ କବିତାରେ ତୁମକୁ ମୁଁ କୃଷ୍ଣ ସଜାଇ ମୁଁ ରାଧିକା ସାଜିଛି। ହେଲେ ଏହା ବି ସତ୍ୟ, ତୁମ ପାଇଁ ମୋ ମନରେ ଆସକ୍ତି ନୁହେଁ, ଅଛି କେବଳ ଶ୍ରଦ୍ଧା। କାମନା ନୁହେଁ, ଅଛି ସମର୍ପଣର ଭାବ। ସ୍ୱାର୍ଥ ନୁହେଁ, ଅଛି କେବଳ ଚରମ ଆଧ୍ୟାତ୍ମିକତା। ହେ ସଖା, ମୋର ଏପରି ଆଶା ରଖିବା ସ୍ୱାଭାବିକ ନା ପାପ? ଭଲ ପାଇବା ନା ଭୁଲ? କେବେ କେବେ ମୋର ଓ ମୋ ବିବେକ ମଧ୍ୟରେ ହୋଇଛି ଶୀତଳ ଯୁଦ୍ଧ। ମୋ ବିବେକ ମୋତେ ପ୍ରଶ୍ନ କରିଛି, କାହିଁକି ତୁ ତାଙ୍କୁ ପାଇବା ପାଇଁ ଏତେ ବ୍ୟାକୁଳ ହେଉଛୁ, ଯାହାର ଦୁନିଆରେ ତୋର କିଛି ବୋଲି ବି ପରିଚୟ ନାହିଁ? ତଥାପି ଏ ମନ ବୁଝେ ନାହିଁ। ବ୍ୟାକୁଳରୁ ଆହୁରି ବ୍ୟାକୁଳ ହୋଇଉଠେ, ହଜିଯାଏ, ମଜିଯାଏ ମୁଁ ତୁମ ଭାବନାରେ। ହେଲେ ସଖା, ତୁମେ କ'ଣ ଏସବୁ ବୁଝିଲ? ତୁମ ବିଶ୍ୱାସ କରିବା କ'ଣ ମୋର ଭୁଲ? ବିଶ୍ୱାସ ମୂଳେ ତ ଏ ଜଗତ। ମୁଁ ବି ତ କେବେ ତୁମ ପାଇଁ ପାଦରେ ଘୁଙ୍ଗୁର ବାନ୍ଧିଥିଲି। ମୁଁ ବି ତ କେବେ ସମସ୍ତଙ୍କ ଅଲକ୍ଷ୍ୟରେ ତୁମ ପାଇଁ ସିନ୍ଦୁର ପିନ୍ଧିଥିଲି। ତେବେ କାହିଁକି ଏ ଦୂରତା? ତେବେ କାହିଁକି ଏ ଦେହ ମୋ ମାୟାର ଖେଳ? ତଥାପି ଆଶା ମରିଯାଇନି, ବିଶ୍ୱାସ ସରିଯାଇନି। ବିଶ୍ୱାସ ଅଛି, ନିଶ୍ଚିତ ଦିନେ ତ ମୋର ତମ ସହିତ ଦେଖାହେବ, ହୁଏତ ଏ ଜୀବନର ଚଲାପଥରେ ଥିବା ମୋ ମୃତ୍ୟୁର ଶେଷ ରାସ୍ତାରେ। ତୁମକୁ ଛୁଇଁବା ଲାଗି ଅନେକ ବୃଥା ଚେଷ୍ଟା ମୋର, ଠିକ୍ ଚଢ଼େଇଟିଏର ସାରା ଆକାଶ ଛୁଇଁବା ପରି। ଥକି ପଡ଼ିଥିବା ଡେଣାର ଯନ୍ତ୍ରଣାକୁ ବହି ମୁଁ ବି ଚେଷ୍ଟିତ ସେଇ ପଥରେ ଚାଲିବା ପାଇଁ, ଯେଉଁ ପଥ ମୋତେ ପହଞ୍ଚାଇ ଦେବ ତୁମ ପାଖରେ। ସତ କହିଲ ସଖା, ତୁମର ଏଇ ବିଶାଳ ରଙ୍ଗମଞ୍ଚରେ ମୁଁ କ'ଣ ଦକ୍ଷ ଅଭିନେତ୍ରୀଟିଏ ହୋଇପାରିଛି? ଏଇଟା ଶେଷ ଦୃଶ୍ୟ ନା ଆହୁରି ବାକି ଅଛି ଜୀବନର ମାୟା ମିଥ୍ୟା ଏକାଙ୍କିକା? ରାତି ଯାଏ, ସକାଳ ଆସେ, ପୁଣି ସକାଳ ଯାଇ ରାତି ଆସେ। ହେଲେ ରଙ୍ଗମଞ୍ଚର ନାଟକ କେବେ ଶେଷ ହୁଏ ନାହିଁ। ଅପେକ୍ଷା ଥାଏ ପୁଣି ଏକ ନୂଆ ସକାଳକୁ, ଯେବେ ଏ ନାଟକ ଶେଷ ହେବ। ମୁଁ ମୋ ମୁହଁର ପାଉଡ଼ର ଅତର ପୋଛି ହୋଇ ଏ ରଙ୍ଗମଞ୍ଚରୁ ବିଦାୟ ନେଇ ତୁମ ପାଖକୁ ଚାଲିଯିବି। ତୁମ ଗର୍ଭଗୃହର ଅନ୍ଧାର ଭିତରେ ହଜିଯିବି। ଏଥର କିନ୍ତୁ ମୋର ଘଟ ବଦଳ ଦରକାର ନାହିଁ। ହେ ସଖା, ଲୋଡ଼ା ନାହିଁ ମୋର ଆଉ ଏ ଦେହ ମୋହର ଖେଳ। ମୋତେ ଯେମିତି ଲୁଚାଇ ଦେବ ତୁମ ଭିତରେ, ମୋତେ ମିଶାଇ ଦେବ ତୁମ ସତ୍ତାରେ। ସଖା, ମୁଁ ଏବେ କ୍ଳାନ୍ତ, ଶ୍ରାନ୍ତ। ଆଉ ମୋର କିଛି ଆଶା ନାହିଁ, ଆକାଂକ୍ଷା ନାହିଁ। ଅନ୍ତିମ ଆଶା ମୋର ଛଅ ଖଣ୍ଡ କାଠର କୋକେଇ ଆଉ ମଶାଣି ଭୂଇଁର ଜୁଇ। ହେ ସଖା, ମୋର ସବୁ ପୁଣ୍ୟର ନିଲାମ ନେଇ ମୋତେ ଏବେ ଶୁଣାଅ ମୋ ମୃତ୍ୟୁର ସାହାନାଇ, କାହିଁକି ନା ମୁଁ ଏବେ ବ୍ୟାକୁଳ କେବଳ ତୁମର ହେବା ପାଇଁ। ଇତି, ତୁମର ସଖୀ। ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। କାହାଣୀ ତ ନୁହେଁ, ଚିଠିଟି ଭଲ ଲାଗିଥିବ। ଏଇଟା ଗୋଟେ ଭକ୍ତର ତାର ଭଗବାନଙ୍କ ପାଖକୁ ଚିଠି, ଭଗବାନଙ୍କୁ ଆକୁଳ ନିବେଦନ। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କାହାଣୀଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।